ମାଧବ ମଣ୍ଡଳରେ ପ୍ରଥମ କରିକି କାର୍ଯ୍ୟକର୍ତ୍ତା ବୈଠକ ହେଇଥିଲା। ଆଗକୁ କାର୍ଯ୍ୟକ୍ରମ କିପରି ହେବ, ଉନ୍ନୟନମୂଳକ କାମ କେମିତି ହେବ, ଲୋକଙ୍କ ସାଙ୍ଗରେ କେମିତି ସମ୍ପର୍କ ରହିବ, ଲୋକମାନଙ୍କର ଅଭିଯୋଗକୁ କିଭଳି ଭାବରେ ସମ୍ପାଦନ କରାଯିବ, ଏହିସବୁ ସମସ୍ତ ବିଷୟରେ ଆଲୋଚନା ହେଲା। ସବୁଠୁ ଖୁସିର ଖବର ଆଜି ମୁଁ ଆପଣମାନଙ୍କୁ ଦେଉଛି, ଏପ୍ରିଲ ମାସରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଆମର ଯେଉଁ ନିଆଳି ଅଞ୍ଚଳରେ ଅଷ୍ଟଶମ୍ଭୁ ଅଛନ୍ତି, ତାଙ୍କ ସାଙ୍ଗରେ ଶୋଭନେଶ୍ୱର ମନ୍ଦିର, ମାଧବାନନ୍ଦଙ୍କ ମନ୍ଦିର, ତ୍ରିଲୋଚନେଶ୍ୱର ଆମର ଷଡ଼ାଂଶ, ଅର୍କଟା କୁତାମଚଣ୍ଡୀ ମନ୍ଦିର, ଯେଉଁ ମନ୍ଦିର ଉପରେ ସମସ୍ତେ ନିର୍ଭର କରନ୍ତି, ବିବାହ ବ୍ରତଘରଠୁ ଆରମ୍ଭ କରି ସବୁକିଛି ହୁଏ କାର୍ଯ୍ୟକ୍ରମ ସେ ମନ୍ଦିର, ଏବଂ ଯେଉଁଠି ଅଷ୍ଟଶମ୍ଭୁ ଯେଉଁ ଅଛନ୍ତି 8ଟି ମନ୍ଦିର ତାର, ଆଉ ବିଭିନ୍ନ ପୋଖରୀ, ଏମିତି ସବୁ ବାବଦକୁ ଆମକୁ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା, ପ୍ରଭାତୀ ଅପାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି ଟୁରିଜିମ୍ ଡିପାର୍ଟମେଣ୍ଟ, ତାଙ୍କର ସାହାଯ୍ୟ ସହଯୋଗ ଏବଂ ତାଙ୍କର ଚେଷ୍ଟା ଏବଂ ଆମର ପ୍ରଶାସନର ବି ଚେଷ୍ଟା, ମୋର ବି ନିଜର ଚେଷ୍ଟା, ସମସ୍ତଙ୍କର ଚେଷ୍ଟାରେ ଯାହା ହଉ 25 କୋଟି ଟଙ୍କା ବର୍ତ୍ତମାନ ଆମ ଅଞ୍ଚଳ ପାଇଁ ସରକାର ଦେଉଛନ୍ତି। ଏପ୍ରିଲ ମାସରେ ତା'ର ଭିତ୍ତିପ୍ରସ୍ତର ସ୍ଥାପନ ହେବ ନିଆଳିଠାରେ। ତେଣୁ ଆମର ସଳେଇ ପାଖରେ ଗୋଟେ ବଡ଼ ଗେଟ୍ ତିଆରି ହେବ। ଆମ ମୋର ଯେଉଁ ଆଶା ଥିଲା, ଯେଉଁଭଳିଆ ନିଆଳି ଅଞ୍ଚଳ ଆକ୍ଚୁଆଲି ଗୋଟେ ଆଧ୍ୟାତ୍ମିକର ଅଞ୍ଚଳ, ଏଠି ପ୍ରାଚୀ ନଦୀ ଅଛି, ପ୍ରାଚୀ ନଦୀର ବି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି, ପ୍ରାଚୀ ନଦୀର ବି ପୁନରୁଦ୍ଧାର ହେବ। ତେଣୁ ପ୍ରାଚୀ ନଦୀ ସାଙ୍ଗରେ ଆମର ଅଷ୍ଟଶମ୍ଭୁ ଏବଂ ମାଧବାନନ୍ଦ ମନ୍ଦିର, ତେଣୁ ସବୁ ଜିନିଷର ଗୋଟେ ଉନ୍ନତିକରଣ କାମ କରାଯିବ। ୟାକୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ୟାକୁ ସମ୍ପୂର୍ଣ୍ଣ କରିବୁ। ସେଥିପାଇଁ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ମୋର ଆଲୋଚନା ହେଲା ଯେ ଆମର କାର୍ଯ୍ୟକର୍ତ୍ତାମାନେ ବି ବିଭିନ୍ନ ଜାଗାରେ ହେଉଥିବା କାମକୁ ସମସ୍ତେ ସହଯୋଗ କରିବେ ଏବଂ କାମ କେମିତି ଉନ୍ନତମାନର ହେବ ସେଥିପାଇଁ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଦେଖିବେ। ଓ ସଂଗଠନର ଯେଉଁ ଆଜି ଯେଉଁ ବାର୍ତ୍ତା ଦିଆଗଲା, ସାଂଗଠନିକର ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ୟା ପରେ ବିଭିନ୍ନ ମଣ୍ଡଳରେ ଏଇଭଳି ଭାବରେ କାର୍ଯ୍ୟକ୍ରମ ହେବ। ଆଜି ଦେଖିବା ପାଇଁ ମିଳିଥିଲା ଯେ ବିଜେଡି ଦଳର କିଛି କର୍ମୀ ମଧ୍ୟ ଯୋଗ ଦେଇଛନ୍ତି, ଆପଣ କଣ କହିବେ? ନାଇଁ, ବିଜେଡି ଦଳର ଯେଉଁ କାର୍ଯ୍ୟକର୍ତ୍ତା କହୁଛନ୍ତି, ଆଜି ସାରା ଓଡ଼ିଶାରେ ଯେମିତି ସାଧାରଣ ଲୋକ, ସେ ବିଜେଡ଼ିର ଗୋଟେ ସାଧାରଣ ଲୋକଟି ହିଁ କିଛି ସାଧାରଣ ଲୋକଙ୍କ ଭିତରୁ ଜଣେ କାର୍ଯ୍ୟକର୍ତ୍ତା ହେଇଥାଏ। ତେଣୁ ସମସ୍ତେ ଚାହିଁଲେ ଯେ ସରକାର ପରିବର୍ତ୍ତନ କରିବାକୁ। ବିଜେଡ଼ି ସରକାର ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ହେଇଥିଲା ଏବଂ ବିଜେଡ଼ି ସରକାର ଯେଉଁଭଳିଆ ଅନ୍ୟାୟ ଅତ୍ୟାଚାର ସାଧାରଣ ଲୋକଙ୍କ ଉପରେ କରିଥିଲେ, ତାର ପ୍ରତିବାଦ ସ୍ୱରୂପ ସମସ୍ତେ ଆଜି ଓଡ଼ିଶାର ଜନସାଧାରଣ ଆଜି ସରକାରକୁ ପରିବର୍ତ୍ତନ କଲେ। ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ବିଧାୟକମାନଙ୍କୁ ଜିତେଇଲେ, ଯାହାଫଳରେ କି ସଂଖ୍ୟାଗରିଷ୍ଠ ହେଲା ଏବଂ ବିଜେପି ଏକାକୀ ସରକାର ଗଠନ କରିବାରେ ସାହାଯ୍ୟ ଲୋକମାନେ କରିଛନ୍ତି। ତେଣୁ ଏଠି ଆପଣ ଯେଉଁ କହିଲେ ବିଜେପି ବିଜେଡ଼ିର କାର୍ଯ୍ୟକର୍ତ୍ତା, ବିଜେଡ଼ିର ସେଇ କାର୍ଯ୍ୟକର୍ତ୍ତାମାନେ ତ ଅସନ୍ତୁଷ୍ଟ ହୋଇକରି ଗତ ନିର୍ବାଚନରେ ସବୁ ଭାରତୀୟ ଜନତା ପାର୍ଟିକି ସାହାଯ୍ୟ କରିଥିଲେ, ଏଥିରେ ନୂତନତ୍ୱ କିଛି ନାହିଁ। ତେଣୁ ସେମାନେ ଭାରତୀୟ ଜନତା ପାର୍ଟି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱ, ଆଉ ଆଜି ବିଶ୍ୱଗୁରୁ ହେବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି, ଗୋଟେ ଏଭଳି ଦଳ ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ରାଜନୈତିକ ଦଳ ହିସାବରେ ସଂଖ୍ୟା ସବୁଠୁ ବେଶୀ ସଦସ୍ୟ ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ। ଚାଇନାର କମ୍ୟୁନିଷ୍ଟ ପାର୍ଟିଠୁ ବି ଅଧିକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଧିକ ସଦସ୍ୟ ଅଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି କୋଭଳି ଭାବରେ ଓଡ଼ିଶାର ବିକାଶ କରିବ। ଏବଂ ଭାରତୀୟ, ମୁଁ ଆଜି ଗର୍ବିତ ଯେ ମୁଁ